ଗଛଗୁଡ଼ିକରେ ବୋଝେଇ ହୋଇଛି ଆମ୍ବ ବାଛି ବାଛି ଯତ୍ନର ସହିତ ଅମଳ କରୁଛନ୍ତି ସଫଳ ଚାଷୀ ପୀତବାସ ପ୍ରଧାନ ଅମଳ ପରେ ଭଲ ଆମ୍ବଗୁଡ଼ିକୁ ପ୍ଲାଷ୍ଟିକ୍ ଟ୍ରେଗୁଡ଼ିକରେ ସଜା ହୋଇ ରଖାଯାଉଛି ସମ୍ପୂର୍ଣ୍ଣ ଭାବେ ପକ୍ ହୋଇଯାଇଥିବା ଓ ଗଛରୁ ତଳେ ପଡ଼ି ଫାଟିଯାଇଥିବା ଫଳଗୁଡ଼ିକ ଅଲଗା କରାଯାଉଛି ସେଗୁଡ଼ିକରୁ ରସ ନିର୍ଗତ କରାଯାଇ ଆମ୍ବସଡ଼ା ତିଆରି ହେଉଛି ଏଠାରେ ଦୋସାରୀ ମଲ୍ଲିକା ଲେଙ୍ଗଡ଼ା ଆଦି 10 ପ୍ରଜାତିର ଆମ୍ବ ଲାଗିଛି ବାର୍ଷିକ 15 ଟନ୍ ଆମ୍ବ ଅମ୍ବଳ ହେଉଥିବା କୁହନ୍ତି ପୀତବାସ ପୀତବାସଙ୍କ ଘର ଚିକିରିପଡ଼ା ଶାସନରେ ହୋଇଥିବା ବେଳେ ପନ୍ତିଆମାରେ ରହିଛି ତାଙ୍କର ଏହି ଫାର୍ମ 18 ଏକର ଜମିରେ ଆମ୍ବ ପଣସ ନଡ଼ିଆ ସପୁରୀ ଲେମ୍ବୁ ପିଜୁଳି ଆଦି ଫଳ ଚାଷ ସହିତ ବିଭିନ୍ନ ପନିପରିବା ଚାଷ କରୁଥିବା କୁହନ୍ତି ପୀତବାସ ସେ କୁହନ୍ତି ଚାଷରେ ସ୍ୱାଧୀନତା ଅଛି ତେଣୁ ମୁଁ ଚାକିରି ଛାଡ଼ି ଚାଷକୁ ଆସିଛି ଚାଷ କାମରେ ମୋର ଇଞ୍ଜିନିୟର ପୁଅ ଓ ବହୁ ସହାୟତା କରୁଥିବା ସେ କୁହନ୍ତି ଦେଖନ୍ତୁ ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲି ମୋ ପୁଅ ବି ଚାକିରି କରୁଥିଲେ ବୋଉ ବି ଚାକିରି କରୁଥିଲେ ପୁଅ ଇଞ୍ଜିନିୟର ବୋଉ ସିଭିଲ ଇଞ୍ଜିନିୟର ସମସ୍ତେ ଚାକିରି କରୁଥିଲେ ମୁଁ ଯେଉଁ ଚାକିରି ଛାଡ଼ିକି ଆସିକି ମୁଁ ଦେଖିଲି ଯେ ଚାକିରିରେ ସ୍ୱତନ୍ତ୍ରତା କିଛି ନାହିଁ ଆଉ ସ୍ୱାଧୀନତା କିଛି ନାହିଁ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚାଷ କାମକୁ ମୁଁ ଆପଣେଇଲି ମୋ ପଥ ଅନୁସରଣ କରିବା ପାଇଁ ମୋ ପୁଅ ବୋହୁ ସେମାନେ ଉଚ୍ଚଶିକ୍ଷିତ ହେଲେ ବି ଇଞ୍ଜିନିୟର୍ସ ହେଲେ ବି ସେମାନେ ଆସି ମୋ ସାଙ୍ଗରେ ସହଯୋଗ କରୁଛନ୍ତି ଏବଂ ଚାଷ କାମ ସମ୍ପୂର୍ଣ୍ଣ ଭାବେ ଆମେ ଖରା ବର୍ଷାରେ ଉଭୟ ଋତୁରେ ଚାଷ ପନିପରିବାଠୁ ଆରମ୍ଭ କରି ଫଳ ଚାଷ କରିବା ପର୍ଯ୍ୟନ୍ତ ଆମେ ଚାଷ କାମ କରୁଛୁ ବର୍ତ୍ତମାନ ଆମର ଫଳ ପରିବା ଚାଷ ଫଳ ଚାଷ ହେଉଛି ଗୋଟେ 10 ଏକର ଜାଗା ଏବଂ ପନିପରିବା ହେଉଛି ଗୋଟେ 3 ଏକର ଜାଗା ଆଉ ଧାନ ଚାଷ କରିବା ପାଇଁ ମଧ୍ୟ ମୋ ପାଖରେ 5 ଏକର ଜାଗା ଅଛି ଏଇଠି ପ୍ରାୟ ମୋର ଗୋଟେ 10 ଭେରାଇଟିର ଆମ୍ବ ଅଛି ମୁଖ୍ୟତଃ ମୋର 80% ଆମ୍ବ ହେଉଛି ଦୋସେରି ଭେରାଇଟ୍ ଆଉ ବାକି ଗୋଟେ 10% ହେଉଛି ଆଖୁରସ ମଲ୍ଲିକା ଆଉ ଲେଙ୍ଗଡ଼ା ଏମିତି ବିଭିନ୍ନ ଭେରାଇଟିର ଟିକେ ଅଛି ପୀତବାସଙ୍କ ଅଧିକାଂଶ ସମୟ ବିତୁଛି ଫାର୍ମ ହାଉସ୍ରେ ଶ୍ରମିକମାନଙ୍କ ସହିତ ମିଶି ସେ ପ୍ରତ୍ୟେକଟି କାମ କରନ୍ତି ଗଛରେ ପାଣି ଦେବାଠାରୁ ଆରମ୍ଭ କରି ମଲା ଡାଳପତ୍ର ସଫା ଯାଏ ପୀତବାସ ଯେଉଁ କାମକୁ କରିବା ଦରକାର ବୋଲି ମନେ କରନ୍ତି ନିଜେ ହିଁ କରିଦିଅନ୍ତି ପୀତବାସ ଓ ଏଠାରେ ନିୟୋଜିତ କୃଷି ଶ୍ରମିକମାନଙ୍କ ମେହନତିର ଫଳ ଦେଉଛି ଗାଁ ପରିବେଶରେ ଗଢ଼ି ଉଠିଥିବା ଏହି ଫାର୍ମ ଆଖପାଖର ଚାଷୀମାନେ ଏଠାକୁ ଆସି ଚାଷ ଦେଖନ୍ତି ବେପାରୀମାନେ ଆସି ଫଳ ଓ ପନିପରିବା କିଣି ନିଅନ୍ତି ପୀତବାସଙ୍କ ସହିତ 20 ବର୍ଷ ହେଲା ଚାଷ କାମରେ ସହାୟତା କରୁଥିବା 2 ମହିଳା କୃଷକ କୁହନ୍ତି ଏଠାରେ ଖରା ଓ ବର୍ଷା 2 ଋତୁରେ ଫସଲ ହୁଏ ଆମେ ଏଠାରେ ବାଇଗଣ ମକା ଟମାଟୋ କୋବି ଫଳାଉଛୁ ପୀତବାସ ଆମର ଭଲ ମନ୍ଦ ବୁଝନ୍ତି ଏଠାରେ ଚାଷ ହେବା ଦିନଠାରୁ ଆମକୁ କାମ ମିଳୁଛି ବୋଲି ସେମାନେ କହିଥିଲେ ଆମେ କାମ କରୁଛୁ ଏଠି ଖୁସି ଲାଗୁଛି ଏଠି କାମ କରି ପିଲା ପରିବାର ବସୁଛୁ ଏଠି ଧାନ ଫସଲ ମାଣ୍ଡିଆ ଫସଲ ଆମ୍ବ ଫସଲ ସବୁ ଏମିତି କରୁଛୁ ବିଭିନ୍ନ ପ୍ରକାର ତାଙ୍କ ଏଠି ଆସିଲାଠୁ ମୁଁ ଏଠି କାମ କରୁଛି କେତେ ବର୍ଷ ହବ 20 ବର୍ଷ ହବ ଏ ଗଛପତ୍ର ସବୁ ଲଗେଇଲାଠୁ ମୁଁ ଏଠି କାମ କରୁଛି ଲଗଉଛି ଏଠୁ ନେଇକିରି ଖିଆପିଆ କରୁଛୁ ଆମର ଭଲ ମନ୍ଦରେ ତାଙ୍କେ ଠିଆ ହେଉଛନ୍ତି ଆମେ ଭଲ ମନ୍ଦ କରିଦେଉଛନ୍ତି ଆଉ ତାଙ୍କର ରୁଆ ବଛା ମଟା ପତ୍ର ହାଣ ମକା ମଗା ବାଣ ଶାଗ ମଗା ସବୁ କାମ ଆମେ କରୁଛୁ ଏଠି ଚାଷ କରାହେଉଛି ମକା ନଗା ହେଉଛି ବାଣ ନଗା ହେଉଛି ମାଣ୍ଡିଆ ରୁଆ ହେଉଛି ମରିଚ ନଗଉଛୁ ଚଣା ନଗଉଛୁ ଧାନ ରହୁଛୁ ସବୁ ଏମିତି କରୁଛୁ ଚାଷରୁ ଯେ ସଫଳତାର ସହିତ ଜୀବିକା ନିର୍ବାହ କରିହେବ ଏହାକୁ ନିଜ କୃଷି ଫାର୍ମ ଜରିଆରେ ପ୍ରମାଣିତ କରିଦେଇଛନ୍ତି ଗ୍ରାମୀଣ ଗଞ୍ଜାମର ଶିକ୍ଷିତ ଚାଷୀ ପୀତବାସ ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍